ବ୍ରହ୍ମପୁର ଗିରି ମାର୍କେଟ ସ୍ଥିତ ଗୁଜରାତୀ ସଂଘ ପକ୍ଷରୁ ଶନିବାର ଦିନ ବିଜୁ ପଟ୍ଟନାୟକ ନିକଟରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଗୁଜରାତୀ ସମ୍ପ୍ରଦାୟର ବହୁ ପରିବାର ଏଥିରେ ଭାଗ ନେଇ ଦାଣ୍ଡିଆ ଖେଳି ଉତ୍ସାହର ସହ କୃଷ୍ଣଙ୍କ ଜନ୍ମଦିନ ଉତ୍ସବ ପାଳନ କରିଥିଲେ। ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଉତ୍ସବକୁ ପାଳନ କରିଆସୁଛନ୍ତି। ଚଳିତ ଥର ଆୟୋଜିତ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ତେଜସ୍ୱର ସ୍ୱାମୀ, ସ୍ଥାନୀୟ କର୍ପୋରେଟର କାଦମ୍ବରୀ ଦାସ, ବିଜେଡି ନେତା ସୁଦର୍ଶନ ଦାସ, କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ବିଜୁ ଯୁବ ଜନତା ଦଳର ସଭାପତି ଅଜିତ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ନଳିନୀକାନ୍ତ, ଏସ୍ ଖଲିଲ, ସୟିଦ ରିୟାଜ, ଜଗନ୍ନାଥ ରାଓ, ଲକ୍ଷ୍ମଣ ପାଣିଗ୍ରାହୀ, ସୁଧୀର ରାଉତ ପ୍ରମୁଖ ଭାବେ ଯୋଗ ଦେଇଥିଲେ। ସେହିଭଳି କାର୍ଯ୍ୟକ୍ରମରେ ଗୁଜରାତୀ ସଂଘର ବାବୁଲା ଗୁଜରାତୀ, ରମେଶ ଗୁଜରାତୀ, ରାଜୁ ଗୁଜରାତୀ, ପ୍ରକାଶ ଗୁଜରାତୀ, ବିଜୁ ଗୁଜରାତୀ ସମେତ ଗୁଜରାତୀ ସଂଘର ବହୁ ସଦସ୍ୟ ଉପସ୍ଥିତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆଜି କର୍ପୋରେସନ ରୋଡ଼ର ଆମର ଗୁଜରାଟୀ ମହାସଂଘ ଯେଉଁ ରହିଛନ୍ତି, ସେମାନେ ଦୀର୍ଘ 40 ବର୍ଷ ଧରି ଆଜି ଜନ୍ମାଷ୍ଟମୀ ପର୍ବ ପାଳନ କରି ଆସୁଛନ୍ତି ଏବଂ ଆଜି ଜନ୍ମାଷ୍ଟମୀ ଅବସରରେ ଦାଣ୍ଡିଆ ଯାତ୍ରା ବି କରିଛନ୍ତି ଏବଂ ମୁଁ ତାକୁ ସ୍ୱାଗତ କରୁଛି। ଏବଂ ଇଏ ସହର ହେଉଛି, ଆମ ସହର ହେଉଛି ଭାଇଚାରାର ସହର ଏବଂ ବିଶେଷ ଭାବେ ଆମର ଗୁଜରାଟୀ ସମ୍ପ୍ରଦାୟର ଲୋକମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି ଏବଂ ଏଇଠି ଏ ଅଞ୍ଚଳରେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଏଇଠି ଆସିକି ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଆପଣ ଦେଖୁଥିବେ ଏବଂ ଇଏ ହେଉଛି ଭାଇଚାରାର ପୂଜା ଏବଂ ଏ ପୂଜାରେ ସବୁ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥାନ୍ତି ଏବଂ ମୁଁ ଆକୁ ସ୍ୱାଗତ କରୁଛି। ବ୍ରହ୍ମପୁରର ଗୁଜରାତୀ ସମ୍ପ୍ରଦାୟର ଦ୍ୱାରା ନନ୍ଦ ଉତ୍ସବରେ ଯେଉଁ ପାଳନ କରାଯାଇଥିଲା, ଏଇଠି ଦାଣ୍ଡିଆ ଖେଳିବାକୁ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଛନ୍ତି ଭାରତ ଅନେକ ସମ୍ପ୍ରଦାୟ, ଅନେକ ଧର୍ମ, ଅନେକ ରାଜ୍ୟ ମାନେ ଭାଷାଭାଷୀ ଲୋକଙ୍କର ସମାହାର ଗୋଟିଏ ଫୁଲହାର ଭଳି, ଯାହାକି ଆଜି ପ୍ରତୀୟମାନ ହେଲା। ଆମେ ଓଡ଼ିଆ, ସେମାନେ ଗୁଜରାତୀ, କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଭାଇଚାରା, ଏ ଯେଉଁ ସବୁ ଜିନିଷ ତିଆରି ହୁଏ, ଏଇଟା ସବୁ ଭାଇଚାରା ତିଆରି କରାଯାଏ। ପରସ୍ପର ଭିତରେ ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ହେଲା ପ୍ରଥମ କଥା ହେଲା ଭାରତୀୟ ଏବଂ ଭାରତୀୟ ଦ୍ୱାରା ଗୁଜରାତୀ ବିଭିନ୍ନ ଧର୍ମ ଯାହା ଅଛି ଆଜି ସେଇଟା ସାବ୍ୟସ୍ତ କରାଗଲା। ରିଅଲି ୱି ଆର୍ ମାନେ ବାନ୍ଧି ହେଇଛୁ ଗୋଟିଏ ଡୋରରେ। ଆମର କୃଷ୍ଣ ଜନ୍ମାଷ୍ଟମୀଟା 40 ବର୍ଷ ହେଲାଣି ଆମେ କରୁଛୁ, ଆସିକି ଆମକୁ 60 ବର୍ଷ ହେଲାଣି। ଆମର ଗୁଜରାତ ଷ୍ଟାଫ୍ ଏଇଠି ଅଛୁ, ଆମର ଫଙ୍କସନ୍ ଆମେ ଆକା ନିଜେ ଆଗ କରୁଛୁ, ଦାଣ୍ଡିଆ ଖେଳ ଏ ଯାକ ସବୁ ଆମେ କରୁଛୁ, ମହାପ୍ରଭୁ ଦୟାରେ ସବୁ ଚାଲିଛି ଆକା ସବୁ ବର୍ଷ। ଆମର କାର୍ଯ୍ୟକ୍ରମ ଆମର ଦାଣ୍ଡିଆ ଆକା ଖାଲି ଆମର ଖେଳ ହେଉଛି, ଆମର ମେୟର ବାବୁକୁ ଆମକୁ ତାଙ୍କୁ ସମସ୍ତଙ୍କୁ ଡାକୁଛୁ, ଆମର ଏଇଠିର କାଉନସିଲର୍କୁ ଡାକିକିରି ଆମେ ଏଇଟା MLA ଡାକିକିରି ଆମେ ଏ ଯାକ ଫଙ୍କସନ୍ କରୁଛୁ। ଆମର ଏ ୱାର୍ଡ଼ କର୍ପୋରେସନ୍ ରୋଡ଼୍ରେ ଦୀର୍ଘ 40 ବର୍ଷ ହେଲା ଜନ୍ମାଷ୍ଟମୀର ମେଢ଼ ଏଇଠି ହେଉଛି। ଆମର ଏଇଠି ଗୁଜରାତୀ ସଂଘ ବହୁତ ପୁରୁଣାରୁ ଏଇଠି ଅଛନ୍ତି, ଆଙ୍କେ ଏଇଠି ସବୁ ବର୍ଷ ଏଇଠି ଶ୍ରୀକୃଷ୍ଣଙ୍କର ମେଢ଼ କରୁଛନ୍ତି ଆଉ ଏଇଠି ଦାଣ୍ଡିଆ କରୁଛନ୍ତି। ତାଙ୍କର ସବୁ ପରିବାର ସମସ୍ତେ ଏଇଠି ରହିକିରି ସମସ୍ତେ ଲେଡ଼ିଜ୍ ଦାଣ୍ଡିଆ କରିକିରି ଶ୍ରୀକୃଷ୍ଣଙ୍କର ଏଇଠି ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ବହୁତ ଭଲରେ ପାଳନ କରୁଛନ୍ତି, 5 ଦିନ ଯାଇ ପାଳନ କରିବେ, 40 ବର୍ଷ ହେଲା କରୁଛନ୍ତି, ଗୁର୍ଜର ସମାଜର ପାଳନ ଉତ୍ସବ କରୁଛନ୍ତି ଜନ୍ମାଷ୍ଟମୀ। ନାଚ ଗୀତ ଗୀତ ବି ଗାଇ ତାଙ୍କ ସମାଜର ଲୋକ ଆସି ଗାଇଥିଲେ। ଆଉ କ'ଣ କ'ଣ କରିବେ 5 ଦିନ ଭିତରେ କ'ଣ ପ୍ରୋଗ୍ରାମ୍ କରିବେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।